ସେତେବେଳେ ଏଇ ନଦୀ ରକ୍ତର ନଦୀ ହୋଇଯାଇଥିଲା। हेलो फ्रेंड्स नमस्कार, जय जगन्नाथ। मुझे राकेश आप समस्त स्वागत करें नुआ वीडियो को। सो फ्रेंड्स आज मुझे धौली कारण धौली 2.0 वर्षन आम देखा मानते धौली जो शांति स्तूप रही बुद्ध भुवनेश्वर से रिबिल्ड कराई कंस्ट्रक्शन काम अंडर कंस्ट्रक्शन था कलर वलर ये सब जिन चेंज कराई कौन सब चेंज हो चलत आज विजिट करा देखा आर्षा उठे आसला पग ये किसी रही स्टिल मुखापाखि अच्छी चलत बाहर तो देखिपे शांति स्तूप दिशा तो आमको ए रास्त जावाक पड़ो चलत बाहर। सो ये देखते ये लिखाई घाट एरिया स्टार्स माने धौली जो शांति स्तूप रही गोटे पहाड़ ऊपर अवस्थित सो से जीवापे छोट घाटी रास्ता दे कि आमको जवाक पड़ो। तो वर्तमान घाटी रास्ता आरंभ होगा आपण मैंने एंजॉय करूँ शांति स्तूप पहुँचा पर्यंत घाटी रास्ता केमती कौन रही। कपिलास मुझे कपिलास से जो घाटी रास्ता से टे अलग प्रकार मानने जो जो जगार मैंने सर्ट पैनिंग गुड़िक तीख मध्यठी केमती कौन रही देखा। उठाणी तप गड़ाणी धौली शांति स्तूप जो पहाड़ पादेश बहुत मठ आश्रम ये सब जिन रही अशोक शिलालेख रही सिक्यूरीटी भाई जन ड्यूटी करद्रे ये कौटी बाट रही। आज बहुत लोकंर जावास देखा मिलूँ बहुत गाड़ी आसुचु आप टू व्हीलर आने सीधा सड़क पलि आसपर कि फोर व्हीलर आने से मझे गोटे जगार आपन को मान ये पड़ो कौन टिकेट करा पड़ो ये गोटे मोटरसाइकिल स्टैंड लिखाई टे आगे जावा देखा आगर काले सुविधा थी गाड़ी रखापे टू व्हीलर सहित आसुची ना यू बंद स्टैंड रे। अच्छा चला बेटा आसली बहुत दिन पूर्व गाड़ी पूरा जापर मान टीप पर्यत नीति निम टेजी गाड़ी जापर स्टैंड गाड़ी रखा पड़ो ये गोटे मोटरसाइकिल स्टैंड अच्छी गाड़ी ये रखीद हेलमेट तो रखिहबन कारण कैमेरा माउंट अच्छे आम हेलमेट नहीं जापर वर्षा हेले भी आमपाई प्रोब्लेम टिकेट करा पड़ो के ना ना डबल फाइव टू टिकेट हो गला टिकेट 10 टका पड़ा मत चल चली जीवा पड़ेगा ठीक अच्छे जा जोटा आप कहली 2.0 देखते ये सब टाइल फाइल सब पड़ जाइए जो पूर्व पड़ ना पूरा चकाचक कम हो गाड़ी थोला जिते बाट चलिक आसली से बाट एक्चुअली मैंने बहुत मानने मैंने कौन अल्प बाट कि समय भितर बहुत हाइट को चढ़ाक पड़ा बहुत धईस लगुच आसिले आपत जिते लाइट कपड़ा पिंधिक आसवे से भल आप चलत ऊपर को जीवा से टप्रू आउटसाइड व्यू जो देखिए बहुत आट्राक्टिव लगे आगे क्लोज लुक नहीं नि विशाल स्तूप सेपटे फ्रंट्रे आम जो देखुले पहाच थिला सेपटे गोटे एंट्रान्स अच्छी पछपटे गोटे एंट्रान्स अच्छे एपटे भी आसीहब ये ऊपरक आसीगला आपन को नदी दिशा ये नदी नाँ हूँ दया नदी जिते बड़े कलिंग युद्ध होता
ସେତେବେଳେ ଅଶୋକ ଯେଉଁ ଆକ୍ରମଣ କରିଥିଲେ ସେତେବେଳେ ଏଇ ନଦୀ ରକ୍ତର ନଦୀ ହେଇଯାଇଥିଲା। ସୈନ୍ୟ ଯିବା ସହିତ ବହୁତ ମାନେ ନାରୀମାନଙ୍କୁ ହତ୍ୟା କରାଯାଇଥିଲା, ଛୋଟ ପିଲାମାନଙ୍କୁ ହତ୍ୟା କରାଯାଇଥିଲା ଯୁଦ୍ଧ ସମୟରେ। ଏଇ ଦୟା ନଦୀ ସେତେବେଳେ ରକ୍ତର ନଦୀରେ ପରିଣତ ହୋଇଥିଲା। ଭଗବାନ ବୁଦ୍ଧଙ୍କର ଶୟନ ମୁଦ୍ରାରେ ମୂର୍ତ୍ତି ଆପଣ ଦେଖିବାକୁ ପାଇବେ। କଳିଙ୍ଗ ଯୁଦ୍ଧ ସମୟର ବହୁତ ସାରା ମେମୋରୀ ମଧ୍ୟ ଏଇଠି ଆପଣ ଦେଖିବାକୁ ପାଇବେ ଏବଂ ବୌଦ୍ଧ ଧର୍ମର ପ୍ରଚାର ଏସବୁକୁ ନେଇକି ଆପଣଙ୍କର ପୁରାତନ କାରୁକାର୍ଯ୍ୟ ସବୁ ଆପଣ ମଧ୍ୟ ଦେଖିବାକୁ ପାଇବେ ଏସବୁ କାନ୍ଥରେ। ଏପଟେ ଭଗବାନ ବୁଦ୍ଧଙ୍କର ଛିଡ଼ା ହେବା ମୂର୍ତ୍ତି ଆପଣ ଦେଖିବାକୁ ପାଇବେ, ସେପଟେ ଯେମିତି ଶୟନ ମୁଦ୍ରାରେ ଦେଖୁଥିଲେ। ଏ ଚିତ୍ରକୁ ଦେଖିଲେ ଲାଗୁଛି ଯୁଦ୍ଧ ପରେ ଯେଉଁ ନରନାରୀମାନଙ୍କୁ ହତ୍ୟା କରାଯାଇଥିଲା, ଛୋଟ ପିଲାମାନଙ୍କୁ ବହୁତ ପରିମାଣରେ ହତ୍ୟା କରାଯାଇଥିଲା, ତାପରେ ରାଜା ଯେଉଁ ମାନେ ପ୍ରଥମ ଥର ପାଇଁ ପଶ୍ଚାତାପ କରିଥିଲେ, ନିଜକୁ ଦୋଷୀ ବୋଲି ଭାବିଥିଲେ, ବୋଧହୁଏ ଇଏ ତାର ଚିତ୍ର ସେମିତି ଲାଗୁଛି। ସମସ୍ତ ଚିତ୍ର ସେହି ସମୟର ପରିକା ଆପଣଙ୍କୁ ପରିଲକ୍ଷିତ ହେବ। ଘୋଡ଼ା ଉପରେ ଯାଉଥିବାର, ହାତୀ ଉପରେ ଯାଉଥିବାର, ସେ ସମୟରେ ଯୁଦ୍ଧ ସମୟରେ ରାଜାରାଜର ସମୟରେ ହାତୀ ଘୋଡ଼ାର ବ୍ୟବହାର ବହୁତ ଭାବରେ କରାଯାଇଥିଲା, ତେଣୁ ସେସବୁର କୀର୍ତ୍ତିନାମ ଏଠି ଆପଣଙ୍କୁ ଦେଖିବାକୁ ମିଳିବ। ଏପଟେ ଭଗବାନ ବୁଦ୍ଧଙ୍କର ଆପଣ ଧ୍ୟାନ ମୁଦ୍ରା ଦେଖିବାକୁ ପାଇବେ। ଏଇଠି ଛିଡ଼ା ହେଲେ ବହୁତ ଦୂର ପର୍ଯ୍ୟନ୍ତ ଆପଣ ଦେଖିପାରିବେ ଏବଂ ବହୁତ ସୁନ୍ଦର ପବନ ମଧ୍ୟ ହେଉଛି। ଶାନ୍ତି ସ୍ତୂପ ଯେଉଁ ନାଁ ଦିଆହେଇଛି, ଆଖ୍ୟା ଦିଆହେଇଛି, ଆକୁରେଟଲି ଆପଣ ଯଦି କିଛି ସମୟ ଏଇଠି ଅତିବାହିତ କରିବେ, ଛିଡ଼ା ହେବେ ନିରବରେ, ତାହେଲେ ନିଶ୍ଚୟ ଆପଣଙ୍କୁ ବହୁତ ଶାନ୍ତି ଲାଗିବ। ବହୁତ ସୁନ୍ଦର ପବନ ଏବଂ ଏଇ ଯେଉଁ ପ୍ରାକୃତିକ ଶୋଭାକୁ ଆପଣ ଏତେ ଉଚ୍ଚାରୁ ଉପଭୋଗ କରିବେ, ଆପଣଙ୍କ ମନକୁ ନିଶ୍ଚିତ ସ୍ଥିର କରିପାରିବ। ଏଇଟା ହେଲା ମେନ୍ ଏଣ୍ଟ୍ରାନ୍ସ ଯେଉଁଟା ଆମେ ଫାଷ୍ଟ ଆସିଲା ବେଳେ ଦେଖୁଥିଲେ। ଦୁଇଟା ବାଟ ସମୁଦାୟ ମୁଁ ଦେଖିଲି, ଏଇଟା ଗୋଟେ ମେନ୍ ଏଣ୍ଟ୍ରାନ୍ସ, ଆଉ ଗୋଟେ ପଛପଟ ବାଟ ଯେଉଁଟା ଫାଷ୍ଟ ଆମେ ଦେଖୁଥିଲେ, ଦୁଇଟା ଏଣ୍ଟ୍ରାନ୍ସ। କିନ୍ତୁ ସିଂହ ଆପଣଙ୍କୁ ଚାରିପଟରେ ଦେଖିବାକୁ ମିଳିବ ଏବଂ ଏପଟେ ମଧ୍ୟ ଭଗବାନ ବୁଦ୍ଧଙ୍କର ଆପଣ ଧ୍ୟାନ ମୁଦ୍ରା ଦେଖିବାକୁ ପାଇବେ। ଚାରି ଦିଗରେ ମାନେ ଚାରିପଟରେ ଆପଣଙ୍କୁ ସିଂହ ଦେଖିବାକୁ ମିଳିବେ, ଦୁଇ ଦୁଇଟି ସିଂହ, ଯେମିତି ସିଂହ ଦ୍ୱାର ପରିକା ଏପଟେ ଦେଖୁଛନ୍ତି, ପ୍ଲସ୍ ଏପଟେ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ, ପ୍ଲସ୍ ଆର ଦୁଇପଟେ ମଧ୍ୟ ଆପଣ ଦେଖିବାକୁ ପାଇବେ। କିନ୍ତୁ ବାଟ ସମୁଦାୟ ଆପଣ ଦୁଇଟା ରହିବ, ଏପଟେ ମେନ୍ ଏଣ୍ଟ୍ରାନ୍ସ ରହିବ ଏଇଟା ଯେଉଁଟା ଦେଖୁଛନ୍ତି, ଏବଂ ଆଉ ଛୋଟଟା ଆପଣଙ୍କର ପଛପଟେ ରହିବ ଯେଉଁପଟେ ଆମେ ଆସିଥିଲେ। ଓକେ, ମାନେ ମୋଟାମୋଟି ଆପଣଙ୍କୁ ଚାରି ପାଖରେ ଚାରୋଟି ସିଂହ ଦ୍ୱାର ଦେଖିବାକୁ ମିଳିବ, କିନ୍ତୁ ଯେଉଁ ସିଡ଼ିରେ ଆପଣ ଚଢ଼ିକି ଉପରକୁ ଆସିବେ ସେ ବାଟ ଆପଣଙ୍କୁ ଦୁଇଟା ମିଳିବ। ଚାରିଟା ସିଂହ ଦ୍ୱାର ଯଦିଓ ଅଛି, କିନ୍ତୁ ଚାରିଟା ଯାକ ଆପଣଙ୍କର ବାଟ ନୁହେଁ, ଏବଂ ଯେଉଁ ଯେଉଁ ଜାଗାରେ ଆପଣ ସିଂହ ଦ୍ୱାର ଦେଖିବେ ସେହି ସେହି ଜାଗାରେ ପ୍ରଭୁଙ୍କର ଆପଣଙ୍କର ଶୟନ ମୁଦ୍ରା ହେଉ, ଧ୍ୟାନ ମୁଦ୍ରା ହେଉ, ବା ଛିଡ଼ା ହୋଇଥିବା ଅବସ୍ଥାରେ ହେଉ, ଏଇଭଳିଆ ପ୍ରତିମୂର୍ତ୍ତି ସବୁ ଗୌତମ ବୁଦ୍ଧଙ୍କର ବା ପ୍ରଭୁ ବୁଦ୍ଧଙ୍କର ଆପଣଙ୍କୁ ଦେଖିବାକୁ ମିଳିବ। ତା ବ୍ୟତୀତ ଏଠି ଆର ଯେଉଁ କାରୁକାର୍ଯ୍ୟ ଆପଣ ଦେଖୁଛନ୍ତି, ଏସବୁ କାରୁକାର୍ଯ୍ୟରେ ମଧ୍ୟ ଆପଣ ବହୁତ ଆପଣଙ୍କର କଳିଙ୍ଗର ଗାଥା ଏବଂ ଯେଉଁ ଯୁଦ୍ଧ ସମୟର କିଛି ଆପଣଙ୍କର ଚିତ୍ର ଏସବୁ ଜିନିଷ ମଧ୍ୟ ଦେଖିବାକୁ ପାଇବେ, ଯାହା ସବୁ ଆପଣମାନଙ୍କ ସହିତ ମୁଁ ସେୟାର କଲି। ଏଇଠି ଦେଖିପାରୁଥିବେ କେତେ ବଡ଼ ବଡ଼ ଆପଣଙ୍କର ସିଂହ ସବୁ ତିଆରି କରାହେଇଛନ୍ତି। ସୋ ଏତେ ସୁନ୍ଦର ଜାଗାକୁ ଆସିଲା ପରେ ଭିଡ଼ିଓ ପାଖାପାଖି ସରି ଆସିଲାଣି, ତ ମୁଁ ବି ଚାହୁଁଛି ଟିକିଏ ନିରଳା ଶାନ୍ତିରେ ପବନକୁ ଉପଭୋଗ କରିବି, ଟିକିଏ ମନକୁ ଶାନ୍ତ କରିବି, ତାପରେ ବାହାରିବା।